କଟକରେ ମଧ୍ୟ ସମାନ ଖରାର ତାତି ବଢ଼ୁଛି ଏବଂ ତାତି ଯଦି କହିବା ଆମେ 8:30 ସୁଦ୍ଧା ସକାଳ 8:30 ସୁଦ୍ଧା 33 ଡିଗ୍ରୀ ଥିଲା, ଏବେ ପାଖାପାଖି 40 ଡିଗ୍ରୀ ଛୁଇଁଛି ବୋଲିକି ଯାହା ଅନୁମାନ କରାଯାଉଛି, କାରଣ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ଚପିଛି, ତେଣୁ କଟକରେ ମଧ୍ୟ ତାହା ଅନୁଭୂତ ହେଉଛି। ଏଥିପାଇଁ କହୁଛି ଖରା ମଧ୍ୟ ବୃଦ୍ଧି ପାଇଛି, ହ୍ୟୁମିଡ଼ିଟି ମଧ୍ୟ ରହିଛି, ତେଣୁ ଲୋକମାନେ ଯେତେବେଳେ ଘରୁ ବାହାରୁଛନ୍ତି, ଯଦି ଅତି ଆବଶ୍ୟକ କାମ ରହିଛି ସେମାନେ ଛତା ନେଇ ଘରୁ ବାହାରୁଛନ୍ତି ଏବଂ ରୁମାଲ ନେଇକି ଘରୁ ବାହାରୁଛନ୍ତି ଏବଂ ରାସ୍ତାଘାଟ ଦେଖନ୍ତୁ ପୁରା ଶୂନଶାନ ରହୁଛି, କାରଣ ଖରା ଏତେ ମାତ୍ରାରେ ବଢ଼ୁଛି ଲୋକ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ତେଣୁ କଟକ ସହରରେ ମଧ୍ୟ ଆଜି ଯେହେତୁ ଗତକାଲି 41.6 ଡିଗ୍ରୀ ଥିଲା ଖରାର ତାପମାତ୍ରା, ଆଜି ମଧ୍ୟ ତାହା ଅନୁଭୂତ ହେଉଛି ଏବଂ ଏ ଖରା ଯେଉଁଭଳି ଆପଣ କହୁଥିଲେ ଆହୁରି 5 ଦିନ ବୃଦ୍ଧି ପାଇବ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ କଟକ ସହରରେ ମଧ୍ୟ ତାହା ଅନୁଭୂତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ମଧ୍ୟ ଯେଉଁ ଜଳସତର୍କ କରାଯାଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଣି ଦିଆଯାଉଛି, ଯେହେତୁ ଖରା ବୃଦ୍ଧି ପାଉଛି ଯେଉଁ ପଥଚାରୀମାନେ ଯାଉଛନ୍ତି ସେମାନଙ୍କୁ କିଭଳି ପାଣି ଯୋଗାଇ ଦିଆଯିବ, ଦହି ପାଣି ଯୋଗାଇ ଦିଅ, ସେଥିପାଇଁ ବିଭିନ୍ନ ପ୍ରକାର ଯେଉଁ ସଂଗଠନମାନେ ରହିଛନ୍ତି ସେମାନେ କରୁଛନ୍ତି। ଏବଂ ଦେଖନ୍ତୁ ଏଠି ଯେଉଁ ରହିଛି ଅଗ୍ନିଶମ ବିଭାଗ, ତାଙ୍କ ପକ୍ଷରେ ମଧ୍ୟ ଏକ ଜଳଛତ୍ର ଖୋଲାଯାଇଛି ଏବଂ ଏଠାରେ ଯେଉଁ ପଥଚାରୀମାନେ ଯାଉଛନ୍ତି ସେମାନଙ୍କ ଶୋଷ ମେଣ୍ଟେଇବା ପାଇଁ ଏଠି ଗୋଟେ ଜଳଛତ୍ର ଖୋଲାଯାଇଛି ଏବଂ ଲୋକମାନେ ଆସୁଛନ୍ତି ଏଠି ଯେଉଁ ଜଳଛତ୍ରରେ ପାଣି ପିଉଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଇଏ ଗୋଟେ ଭଲ ପ୍ରୟାସ କି ଆପଣ ଗୋଟିଏ ଜଳଛତ୍ର ଖୋଲିଛନ୍ତି, ଯେଉଁମାନେ ପଥଚାରୀ ପଡ଼ି ଯାଉଛନ୍ତି ଖରାଦିନେ ଟିକିଏ ପାଣି ପିଇବେ, ଏ ଯେଉଁ ପ୍ରୟାସ କରିଛନ୍ତି, ସାଧାରଣ ଲୋକ କେତେ ଆସୁଛନ୍ତି ଏଠିକି? ଦେଖନ୍ତୁ ଆଜି ତ ଆମର ଓପନ୍ ହୋଇଛି, ଦେଖିଲୁ ଆଗାମୀ ଯେଉଁ ପ୍ରବଳ ଗ୍ରୀଷ୍ମକୁ ଆଖିଆ ରଖି ଆମର ଦମକଳ କେନ୍ଦ୍ର ତରଫରୁ ଆଜି ଏଠି ଆମ ଜଳଛତ୍ର ଆଜିଠୁ ହିଁ ଷ୍ଟାର୍ଟ କରିଛୁ, 10:00 ବେଳଠୁ ଓପନ୍ କରିଛୁ। ବହୁତ ସଂଖ୍ୟାର ଲୋକ ଆମର ଆସିକି ଏଠି ବର୍ତ୍ତମାନ ପାଣି ପିଉଛନ୍ତି, ଆଶା କରୁଛି ଯେଉଁ ବର୍ତ୍ତମାନ 2:00 ପରଠୁ ତ ସବୁ ଦୋକାନ ବଜାର ବନ୍ଦ ହୋଇଯାଉଛି, କିନ୍ତୁ ଆମେ ଯେତେ ବି ଜଳଛତ୍ର ଗୁଡ଼ାକ ବି ଶୀଘ୍ର ବନ୍ଦ ହୋଇଯାଉଛି, କିନ୍ତୁ ଆମେ 4:30-4:30 ପର୍ଯ୍ୟନ୍ତ ଏଇଟା ଜାରି ରଖିବୁ, କଣ୍ଟିନ୍ୟୁ ଏ ଖରାଦିନ ସାରା ଆମେ ଦେବୁ ବୋଲି ଆମେ ଆଶା ରଖିଛୁ। ଲୋକ ବର୍ତ୍ତମାନ ବହୁଳ ମାତ୍ରାରେ ଆସୁଛନ୍ତି ବା ଆସିକି ବର୍ତ୍ତମାନ ଏଠି ପାଣି ପିଇକି ଖୁସି ହେଇକି ଯାଉଛନ୍ତି। ତାପରେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏଠି ଅଛନ୍ତି, ଏଇ ଖରା ଟିକେ ବୃଦ୍ଧି ପାଇଛି, ଏଠି ଗୋଟେ ପାଣି ଜଳଛତ୍ର ଖୋଲାଯାଇଛି, କେତେ ସୁବିଧା ଆପଣମାନଙ୍କ ପାଇଁ ଯେହେତୁ ଖରା ବୃଦ୍ଧି ପାଉଛି? ବହୁତ ସୁବିଧା ପାଇଛୁ ଆଉ ବହୁତ ଖୁସି ବି ଲାଗୁଛି, ଯେମିତିକି ଆମର କଟକ ଫାୟାର ଷ୍ଟେସନ ତରଫରୁ ବହୁତ ଲୋକଙ୍କୁ ସାହାଯ୍ୟ ବି କରାଯାଉଛି, ଯେଉଁ କାର୍ଯ୍ୟଟା ସେମାନେ କରିଛନ୍ତି କିନ୍ତୁ ବହୁତ ବଢ଼ିଆ କାର୍ଯ୍ୟ କରିଛନ୍ତି। ଏବେ ଗୋଟେ ସମୟ ହେଲାଣି ଖରା 40 ଡିଗ୍ରୀ ଛୁଇଁଲାଣି, ଏହି ସମୟରେ ଜଳଛତ୍ର ଖୋଲିବା ଏବଂ ଜଳଛତ୍ର ଲୋକଙ୍କୁ ଜଳଛତ୍ର ଖୋଲି ଦେବା, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା? ସାର୍, ନିଶ୍ଚିତ ଭାବରେ ମୋ କହିବା ଅନୁସାରେ ଯେହେତୁ ଖରା ବଢ଼ୁଛି, କିନ୍ତୁ ଏ ପଦକ୍ଷେପ ନେବାଟା ବହୁତ ବେଟର କରୁଛନ୍ତି। ଏବେ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି ସାଙ୍ଗରେ କ'ଣ ନେଇକି ବାହାରୁଛନ୍ତି, ଯେହେତୁ ଆପଣ ଟୋପି ପିନ୍ଧିଛନ୍ତି ଖରା ଆହୁରି ବଢ଼ିବ? ନିଶ୍ଚିତ ଭାବରେ ଆମେ ଯେହେତୁ ଖରାପ ଗାମଛା କି ଓଦା ଗାମଛା ହଉ କି ଟୋପି ହଉ କି ମାସ୍କ, ଇଏ ହିଁ ଗୋଟେ ବିକଳ୍ପ ମାଧ୍ୟମ ବିଶ୍ୱଜିତ, ଯେ ଘରୁ ବାହାରିଲେ ସାଥିରେ ଛତା ଏବଂ କଳା ଚଷମା ତା ସହିତ ଧଳା ଗାମୁଛା ନେଇକି ଆସିବା ଦରକାର, ପାଣି ବୋତଲ ବି ସାଙ୍ଗରେ ଆଣିବା ଉଚିତ ଏବଂ କିଛି ଅନୁଷ୍ଠାନ ମଧ୍ୟ ଲୋକଙ୍କ ସୁବିଧା ନିମନ୍ତେ ସେମାନଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।